ନୀଳାମ୍ବୁ ଚିଲିକାର ଆକର୍ଷଣରେ ବିଦେଶୀ ବିହଙ୍ଗ ଶୀତର ପହିଲି ସ୍ପର୍ଶ ସାଙ୍ଗକୁ ନୂଆ ଅତିଥିଙ୍କ ଆଗମନ ପକ୍ଷୀ ରାବରେ ମୁଖରିତ ହେଉଛି ଚିଲିକା ଦୁଇଗୁଣିତ ହୋଇଛି ନୀଳାମ୍ବୁ ଚିଲିକାର ଶୋଭା ଚିଲିକାସ୍ଥିତ ମଙ୍ଗଳାଯୋଡ଼ି ଏବଂ ନଳବଣ ଭଳି ପକ୍ଷୀ ଅଭୟାରଣ୍ୟରେ ଜମୁଛି ପକ୍ଷୀଙ୍କ ଭିଡ଼ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଫ୍ଲେମିଙ୍ଗୋକୁ ମଧ୍ୟ ଦେଖିବାକୁ ମିଳୁଛି ସୋଫ୍ଲୋର ଗଡ଼ୱିଟ୍ ଗଡ଼ୱଲ୍ ୱିଜନ୍ ପିନ୍ଟେଲ୍ ବ୍ରାହ୍ମଣୀ ଡଗ୍ ନର୍ଦନ୍ ପିନ୍ଟେଲ୍ ହୁଇସେଲିଂ ଟେଲ୍ ଭଳି ବିଭିନ୍ନ ପ୍ରଜାତିର ଅତିଥି ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ଚିଲିକା ଅକାତକାତ ପାଣି ମଧ୍ୟରେ ଘୁରି ବୁଲୁଛନ୍ତି ଶହ ଶହ ବ୍ରାଉନ୍ ହେଡେଡ୍ ଗଲ୍ ପକ୍ଷୀ ଚିଲିକା ନିକଟବର୍ତ୍ତୀ ମୌଜାଗୁଡ଼ିକରେ ମଧ୍ୟ ପଲ ପଲ ହୋଇ ବୁଲୁଛନ୍ତି ବିଦେଶୀଗତ ଅତିଥିମାନେ ভুবনেশ্বর থেকে এসে এখানে মঙ্গলাজড়িতে আজকে রাত্রিটা থাকবো তা মঙ্গলাজড়ি লেকটাতে আমাদের নিয়ে এসছে আমরা দু ঘন্টার ওপর ঘুরলাম ভীষণ ভালো লাগলো নানা রকম পাখি মাইগ্রেটেড বার্ড আর শুনলাম লাদাখ থেকেও প্রচুর পাখি এখানে এসছে এবং দেখলামও তাদের না এবর্ষ তো চলিত বর্ষ অপেক্ষা এই বর্ষ পক্ষী অধিক আসছেন সাত প্রকার না ন প্রকার পক্ষী আসছেন আমি দেখছো সাত পাঁচ ছ প্রকার পক্ষী দেখিছো এবে ହଜାର ହଜାର ମାଇଲ ଅତିକ୍ରମ କରି ଚିଲିକା ଆସିଛନ୍ତି ବିଦେଶୀ ପକ୍ଷୀ ଚିଲିକାର ବାଲୁଙ୍ଗା ରମ୍ଭା ଡାଙ୍ଗି ଚିଲିକା ନୂଆପଡ଼ା ସାତପଡ଼ା ପ୍ରଭୃତି ପାଞ୍ଚଟି ରେଞ୍ଜ ଅଞ୍ଚଳରେ ପାଞ୍ଚ ଲକ୍ଷରୁ ଅଧିକ ପକ୍ଷୀ ଆସିଥିବା ଆକଳନ କରାଯାଉଛି ମୋଟ ଅନେଶତ ପ୍ରଜାତିର ବିଦେଶୀ ପକ୍ଷୀ ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି ପ୍ରତ୍ୟେକ ବର୍ଷ ଏଇଭଳିଆ ଟୁରିଷ୍ଟ ନେଇକି ଆସେ ଆଉ ମଙ୍ଗଳାଯୋଡ଼ି ବହୁତ ବଢ଼ିଆ ଲାଗେ ଏହାର ଯେଉଁ ଗ୍ରୀନିଜ୍ ୱେଟଲ୍ୟାଣ୍ଡ ପକ୍ଷୀ ମାନେ ଛାଡ଼ି ଯିବାକୁ ମନ ହୁଏ ନା ବେଳେବେଳେ ଏମିତି ଟୁରିଷ୍ଟ ତ ଦିନ ମାନେ ଦିନ ଅଧେ ଆସୁଛନ୍ତି ଆମେ ସବୁବେଳେ ଆସିକି ବି ଏକୁ ଆଉ ଥରେ ଆସିକି ପୁଣି ଉପଲବ୍ଧି କରିବାକୁ ଏକୁ ସୌନ୍ଦର୍ଯ୍ୟକୁ ଆମକୁ ଭାରି ଇଚ୍ଛା ହୁଏ ପର୍ଯ୍ୟଟକମାନେ ପକ୍ଷୀ ଅଭୟାରଣ୍ୟରେ ବୁଲି ଭରପୁର ମଜା ନେଉଛନ୍ତି ପକ୍ଷୀଙ୍କ ସୁରକ୍ଷା ପାଇଁ ଏକୋଇଶଟି ଟିମ୍ ମୁତୟନ ହୋଇଛନ୍ତି ପାଞ୍ଚଟି ରେଞ୍ଜରେ ପକ୍ଷୀ କ୍ୟାମ୍ପ କରାଯିବା ସହିତ ସ୍ୱତନ୍ତ୍ର ପାଟ୍ରୋଲିଂ ଡଙ୍ଗା ମଧ୍ୟ ମୁତୟନ ହୋଇଛି ପକ୍ଷୀ ଅଭୟାରଣ୍ୟ ନଳବଣର 15.5 କିଲୋମିଟର ନିଷିଦ୍ଧାଞ୍ଚଳ ଉପରେ ବନ ବିଭାଗ କଡ଼ା ନଜର ରଖିଛି ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍